ଭାରତୀୟଙ୍କ ବନକଲାଗି ନୀତି 4 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। 1 ଲକ୍ଷ ଭାରତୀୟମାନଙ୍କୁ ମିଳିବ ବିଦେଶରେ ଚାକିରି। 80 ଡଲାର ତଳକୁ ଖସିଲା ତେଲ ଦର। ଦୀପକ୍ଷକ ଭିଡିଓ ପାଇଁ ଏମିତି ହୋଇପାରେ ଦଣ୍ଡବିଧାନ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ ସଫଳ। ବଦଳିବ ଅଲିଗଡ଼ ଜିଲ୍ଲାର ନାମ, ହରିଗଡ଼ ନାଁରେ ହେବ ପରିଣତ। ଜାନୁଆରୀ ସୁଦ୍ଧା ଟେସଲାକୁ ମିଳିପାରେ ଅନୁମତି। ସୋଲାର ମିଶନରେ ମିଳିଲା ଇସ୍ରୋକୁ ପ୍ରଥମ ସଫଳତା। ମହିଳା ସୈନିକଙ୍କୁ ମିଳିବ ମାତୃତ୍ୱ ଛୁଟି, ପ୍ରସ୍ତାବକୁ ଅନୁମୋଦନ, କହିଲେ ରାଜନାଥ ସିଂ।